ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ ସେୟାର କରିକି, ଆଉ ଏତେ କହିକି ଲଲିତ ଭାଇ କହିବେ ସେ କ'ଣ କହିବେ। ଜୟ ଜଗନ୍ନାଥ। ପ୍ରଥମ ତ ଇଏ ମୋର ଥାର୍ଡ଼ ମ୍ୟୁଜିକ୍ ଭିଡ଼ିଓ, ଆଉ ଥାର୍ଡ଼ ମ୍ୟୁଜିକ୍ ଭିଡ଼ିଓରେ ଯିଏ ଅଛନ୍ତି ସେ ବ୍ରତ ସିଂ ଅଛନ୍ତି, ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ବି ସିଏ ହେଇଥିଲେ, ଆଉ ଫାର୍ଷ୍ଟ ଟାଇମ୍ ତୃତୀୟ ମ୍ୟୁଜିକ୍ ଭିଡ଼ିଓ ଅଛି। ଆଉ ତା ଦେହରେ ଷ୍ଟୋରି ଅଛି, ଯେଉଁ ଷ୍ଟୋରିଟା ପୁରା ଫ୍ୟାମିଲିର ଭଳିଆ ହେଇଛି, ସମସ୍ତେ ଦେଖିପାରିବେ, କିଛି ଅସୁବିଧା ନାହିଁ। ଆଉ ରିପବ୍ ଭାଇ ଗୋଟେ ଅଛନ୍ତି, ସିଏ ଭାଷାରେ ଯେତିକି ଇଫେକ୍ଟ ହେଇଥିଲେ ତା ପ୍ରଚଳ ଭଳି ଇଫେକ୍ଟ ହେଇଥିଲେ ଏ ଭିଡ଼ିଓରେ ଦେଇଦେଇଛନ୍ତି। ଗୋଟିଏ ଦିନରେ ଭିଡ଼ିଓକୁ ସାରିଛୁ, ବହୁତ ସକାଳ 4ଟା ହେଇଯାଇଥିଲା, ସକାଳ 4ଟା ହେଇଯାଇଥିଲା, ସକାଳ 7ଟାରୁ ତା ପର ଦିନ ସକାଳ 7ଟା ମାନେ 4ଟା ହେଇଥିଲା ସୁଟିଂ ସରିଗଲା। ତ ବହୁତ ଇଫେକ୍ଟ, ସମସ୍ତେ ଯେତିକି ଆମର କାଜ କରୁଛନ୍ତି ସମସ୍ତେ ଇଫେକ୍ଟ ହେଇଛନ୍ତି, ଭଲ ଇଫେକ୍ଟ ହେଇଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ପ୍ରିୟଙ୍କା ବୋଧେ ଇଏ ମ୍ୟୁଜିକ୍ରେ ଫାର୍ଷ୍ଟ ଏଣ୍ଟ୍ରି କରିଛନ୍ତି, ଆଉ ୱାନ୍ ଟେକ୍ ସବୁଠୁ ଇଣ୍ଟରେଷ୍ଟ ଥିଲା। ଆମେ ଭାବିଥିଲୁ ବହୁତ ବହୁତ ଟେକ୍ ହବ, ନୂଆ ଫାର୍ଷ୍ଟ ଟାଇମ୍ କ୍ୟାମେରା ସାମ୍ନାରେ ଆସିବ, କିନ୍ତୁ ୟୁନିକ୍ ଥିଲା, ଆମ ସାମ୍ନାରେ ଥିଲା ପୁରା ୟୁନିକ୍ ଥିଲା। ଗୋଟେ ଗୋଟେ ଟେକ୍ ଆମେ ମାନେ ଯେହେତୁ ମୁଁ 2-3ଟା କରିସେ ମୁଁ ତ ବହୁତ ଜାଗାରେ ପ୍ରୋବ୍ଲେମ୍ ହେଉଥାଏ, କିନ୍ତୁ ଗୋଟେ ଗୋଟେ ଟେକ୍ ହିଁ ସରକାର ବହୁତ ବଢ଼ିଆ କରୁଛନ୍ତି, ବହୁତ ଭଲ ଆକ୍ଟିଂ କରୁଛନ୍ତି, ପ୍ରଦର୍ଶିତ କହିବା ବହୁତ ଅଭୁତ। ଆଉ ଏତିକି କହିକି ଜଣାଉଛୁ ସବୁ ଟିମ୍କି, ଟିମ୍କି ସମସ୍ତ, ଆଉ ରାଙ୍ଗି ଆଉ ଛୋଟ ପିଲା ଯେତିକି ଅଛନ୍ତି ଦୁଇ ଜଣ ଯାକ ବହୁତ ବଢ଼ିଆ, ସିଏ ବି ଯେମିତି ଗୋଟେ ଗୋଟେ ଟେକ୍ ମାନେ ବହୁତ ଜଲ୍ଦି ଜଲ୍ଦି ସବୁ ଚାଲୁଛନ୍ତି, ବହୁତ ବଢ଼ିଆ ହେଇଛି। ଆଉ ଏଥିପାଇଁ ଯିବ ଏହି ବହୁତ ଶିଖି ସହିତ। ଆଚ୍ଛା, ଆମର ଯିଏ ହିରୋ ଅଛନ୍ତି ପ୍ଲସ୍ ତାଙ୍କର ପୁଅ ପ୍ରିୟଙ୍କା, ତାଙ୍କ ପାଖକୁ ଯିବ, ସେ କ'ଣ କହୁଛନ୍ତି? ନମସ୍କାର ସମସ୍ତଙ୍କୁ, ଥ୍ୟାଙ୍କ ୟୁ ଭଗବାନଙ୍କ ପ୍ରଡକ୍ସନ୍ ପାଇଁ। ଏଇଟା ହେଉଛି ମୋର ସେକେଣ୍ଡ ପ୍ରୋଜେକ୍ଟ, କଳ୍ପନ ଫେରିଛି, ଭଲ ହେଇଥିଲା। ଗୋଟେ କନସେପ୍ଟ ନିଆ ହେଇଥିଲା, ପ୍ରଥମ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ପ୍ଲାନ୍ କରିଥିଲୁ 10 ମିନିଟ୍ ଭିତରେ କରିବୁ, ବଟ୍ ଆମମାନଙ୍କର କ୍ୟାରେକ୍ଟର ଏତେ ହେଇଗଲେ ଯେ ଷ୍ଟୋରି ହଉ ହଉ 22 ମିନିଟ୍ ହେଇଛି, ଆଣ୍ଡ ଲୋକମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ସକାଳୁ ଯେତେବେଳେ ଭିଡ଼ିଓଟି ଅପଲୋଡ଼ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟାଇମ୍ ବର୍ତ୍ତମାନ 5ଟା ପାଖାପାଖି ଅଛୁ, 60,000 ଲୋକ ଦେଖି ସାରିଲେଣି, 10,000 ପାଖାପାଖି ଲୋକ ଲାଇକ୍ କରିବେ। ମୁଁ ଆଶା କରିବି ପୁରା ସମସ୍ତେ ଦେଖନ୍ତୁ ଷ୍ଟୋରି କ'ଣ କେମିତି ହେଇଛି, ଆପଣମାନେ କମେଣ୍ଟ ଦିଅନ୍ତୁ। ଭଗବାନଙ୍କ ପ୍ରଡକ୍ସନ୍ରେ ଏବେ ସର୍ଟ ମୁଭି ଚାଲିଛି, ଗୋଟେ ଗୋଟେ ଅଲଗା ଅଲଗା ଜୋନ୍ରେ ଟ୍ରାଏ କରୁଛନ୍ତି କେମିତି କରିବା ପାଇଁ, ଭାଇ ହୁଅନ୍ତୁ ଲଲିତ ଭାଇ ହୁଅନ୍ତୁ। ତ ୟା ପୂର୍ବରୁ ଆସିଲା ଆଶା, ୟାପରେ ଗୋଟେ ମତଲବ ଗ୍ୟାଙ୍ଗଷ୍ଟର ଉପରେ ଆସିଲା, ଏବେ ଗୋଟେ ଲଭ ଷ୍ଟୋରି ଉପରେ ଆସି ପୁଣି ଗ୍ୟାଙ୍ଗଷ୍ଟର ହବ ସେ ଜାଣିଛନ୍ତି। ତ ଯାହା ସମସ୍ତଙ୍କୁ ଚାନ୍ ଦେଇଥିଲେ, ଆଉ ପ୍ରିୟଙ୍କା ମୋ ସହିତ ଫାର୍ଷ୍ଟ ଟାଇମ୍ ପାଇଁ କାମ କରୁଛନ୍ତି, ଆମେ ମାନେ କେହି ବି ଭାବିନଥିଲୁ ଯେ ସେ ମତଲବ ଏତେ ଭଲ ଆକ୍ଟିଂ କରିବେ। ମୁଁ ତ କହିବି ନା ଅଡିଏନ୍ସ କହିବେ କେତେ ଭଲ କରୁଛନ୍ତି, ଇଏ ଭଲ କରୁଛନ୍ତି, ବଟ୍ ଆମେ ଯେତିକି ଭାବି ନଥିଲୁ ବହୁତ ଭଲ କରିଛନ୍ତି। ତାଙ୍କର ଓଡ଼ିଆ କହିବାରେ ବି ଟିକେ ପ୍ରୋବ୍ଲେମ୍ ହୁଏ, ସେ ସବୁ ମ୍ୟାନେଜ୍ କରିକି ଡାଇଲଗ୍ କହିଲେ, ଗୋଟିଏ ଗୋଟେ ଟେକ୍ରେ ସେ ଓକେ ସେଇଠି କ'ଣ କରିଦେଲେ, ତ ଖୁସି ଲାଗିଲା। ଏମାନଙ୍କର ଆଜି ମୁଁ ଦେଖୁଥିଲି, ମୁଁ ସୁଟ୍ରେ ଦେଖିନଥିଲି ତାଙ୍କ ଆକ୍ଟିଂ, ବହୁତ ନ୍ୟାଚୁରାଲ କରିଛନ୍ତି, ମତଲବ ଭଲ ଲାଗିଲା। ଜାମିଆ ଭାଇ ସନ୍ଧ୍ୟା ଭାଇ ବହୁତ ବଢ଼ିଆ କରିଛନ୍ତି, ସୁଟିଂ ବହୁତ ମଜାରେ ବସିକି କରିକି ଆମେ ସୁଟ୍ କରିଥିଲୁ। ହେଲା ଦୀପ ଭାଇ, ଦୀପ ଭାଇ ସହିତ ଆକ୍ଚୁଆଲି ମୋତେ ଯଦି ମୁଁ କୁହେ ଇଣ୍ଡଷ୍ଟ୍ରି ଭିତରେ ବହୁତ ଅଧିକା ଚାନ୍ସ ଦେଇଛନ୍ତି ଦୀପ ଭାଇ ମ୍ୟୁଜିକ୍ ଭିଡ଼ିଓରେ, ମୁଁ ତାଙ୍କ ସହିତ ବହୁତ ମାନେ କନେକ୍ଟ କରିପାରେ ସବୁ କାମରେ, ତାଙ୍କ ସହିତ ମୁଁ ବହୁତ କମ୍ଫର୍ଟେବୁଲ ଯାହାକୁ ହୁଏ ମୁଁ ତାଙ୍କ ସହିତ ସେୟାରିଂ କରେ। ଯାହା ଭାଇ ଏତେ ବହୁତ ବଢ଼ିଆ ପ୍ରୋଗ୍ରେସ୍ କରିଛନ୍ତି କାମ କରି, ତାଙ୍କ ସହିତ ଖୁସି ଲାଗିଲା। ସୁଶୀଲ ଭାଇଙ୍କ ସହିତ ଯିଏ ଆମର ଆସିଷ୍ଟାଣ୍ଟ ଡିରେକ୍ଟର ଅଛନ୍ତି ସୁଶୀଲ ଭାଇ, ତାଙ୍କ ସହିତ ମୋର ବହୁତ ହେଇଥିଲା ଫାଷ୍ଟ ପ୍ରୋଜେକ୍ଟ, କୁଲ ସିଏ ସବୁ ଅଶେଷ ଚଳିଗଲା, ଭଲ ଲାଗିଲା। ଆଉ ଗୋଟେ ହେଉଛି ଭଲ ଲାଗେ ଯେ ମୋ ସାଙ୍ଗରେ ସବୁବେଳେ ଆପଣ ଦେଖିବେ ପ୍ରୀତିଶ ଭାଇଙ୍କୁ ମୁଁ ବ୍ଲଗିଂ ଯେତେବେଳେ କରେ, ସିଏ ବି ଏଇଥିରେ ମାନେ ଅଛନ୍ତି, କୋର୍ଟ ଇନ୍ସିଡେଣ୍ଟ ଭଳି ଦୀପାଳି ପାଇଲେ କରିବ ନା ହଁ ମୁଁ କରିବି କହିଥିଲେ, ଭଲ ଲାଗିଲା। ଏଣ୍ଟାୟାର ଟିମ୍କୁ ନେଇକି ଆମର କାମ କରୁଥିଲୁ, ଆଉ ଟିକେ ଆସିନାହାନ୍ତି ଆର୍ଟିଷ୍ଟ ଭୋଳା ବୋଲି ମୋ ସହିତ ଭଲରେ କାମ କରୁଥିଲେ, ଆପଣମାନେ ଜାଣିଥିଲେ, ସୋ ସେ ଆସିଲେ ବହୁତ ଭଲ ହେଇଥିଲା, ଗୋଟେ ଆମେ ମିସ୍ କରୁଛୁ। ଓଲି ଆପଣମାନେ ଗୀତ ଦେଖନ୍ତୁ, କେମିତି କ'ଣ ହେଇଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏଣ୍ଡ ଏତିକି ରହି ମାର୍କେଟ ପ୍ରଡକ୍ସନକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
থ্যাংক ইউ প্রিয় কে আগে করে সে লিটল বিট নার্ভাস আছে তো প্রিয় কিছু কইলো থ্যাংক ইউ ফর সিম্পলি ফার্স্ট মিউজিক ভিডিও এবে প্লাস চলে সমস্তে সাথে মিসি কি বড় রিলিজ করে আর তো ভাই বাবু সমস্তে বহুত হেল্প করেছে আর নে প্রদোষ ডায়লগস রে ফলো বহুত বহুত থ্যাংক ইউ সো মাচ ফর ফার্স্ট মিউজিক ভিডিও আপনারা দেখুন তো আর এই কোন কি কাম হইছে খুব সারা ফল পাই মধ্যে আমি থ্যাংক ইউ আপনাদের নমস্কার জয় জগন্নাথ জয় শ্রীরাম এটা ও এন্টার কেরিয়ার এটা আমার ফার্স্ট প্রজেক্ট পাবে প্রোডাকশন রে উইথ রিতা ভাই ললিত ভাই জগা ভাই সফিতা ভাই প্রদোষ প্রিয়ঙ্কা এলে সমস্ত সেন প্রথম থর কাম হই করছি বড় সঙ্গে রে মতে এতে বড়িয়া লাগিলা আউ বাস পপে ভিউ তো জমানে দেখি না যে যাই জগতে দেখো তো লাইসে সবসময় সবুজ থ্যাংক ইউ সো মাচ অগুণ আসিছে ফেরে সমস্ত করতো।
थैंक यू।